ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି। ରାଜ୍ୟରେ 37ଟି ଜିଲ୍ଲାର 660,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହାସହ ବନ୍ୟା ହେତୁ 48,000ରୁ ଅଧିକ ଲୋକ 135 ରିଲିଫ୍ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ହେଉଛି ଡିମା ଆସାଓ, ଯେଉଁଠାରେ ବନ୍ୟା ଓ ଭୂସ୍ଖଳନ ହେତୁ ରେଳ ଓ ସଡ଼କ ସଂଯୋଗ ପ୍ରଭାବିତ ହୋଇଛି। ଡିମା ଆସାଓକୁ 4 ମେଟ୍ରିକ୍ ଟନ୍ ଆବଶ୍ୟକତା ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱାସ ଶର୍ମା। ସଂଯୋଗରେ ବ୍ୟାଘାତ ହେତୁ ଆସାମ, ମଣିପୁର, ମିଜୋରାମ ଏବଂ ତ୍ରିପୁରାର 12 ଉପତ୍ୟକାକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଫସି ରହିଥିବା ହୋଜାଇ ଜିଲ୍ଲାର ବାସିନ୍ଦାଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଭାରତୀୟ ସେନା କର୍ମଚାରୀ ଉଦ୍ଧାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ୟା ଯୋଗୁଁ ରାଜ୍ୟରେ ଆଉ ଜଣେ ବ୍ୟକ୍ତି ବୁଡ଼ି ଯାଇଛନ୍ତି, ଫଳରେ ମୃତ୍ୟୁ ସଂଖ୍ୟା 9 ପହଞ୍ଚିଛି। ପରିସ୍ଥିତି ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି।